ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଆପଣଙ୍କର କାନ ବିନ୍ଧୁଥାଏ କି ପିଲାମାନଙ୍କର କାନ ବିନ୍ଧୁଥାଏ, ତାହେଲେ ତୁଳସୀ ପତ୍ର ଆଉ ଟିକେ କର୍ପୂର ମିଶାଇ କାନରେ ପକାଇ ଦିଅନ୍ତୁ। ତୁଳସୀ ରସ ଆଉ କର୍ପୂର ମିଶାଇ 2 ଟୋପା କାନରେ ପକାଇ ଦିଅନ୍ତୁ, କାନ ଯନ୍ତ୍ରଣା ବିନ୍ଧା କମିଯିବ। ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଥଣ୍ଡା ଥଣ୍ଡା ଦିନରେ ସମସ୍ତେ ଗାଧୁଆ ପାଧୁଆ କରିକି ଅଧିକାଂଶ ଲୋକକୁ ଥଣ୍ଡା ଧରିଥାଏ, ଗଳା ହେଉଛି ଦରଜ ହେଇଥାଏ। ଥଣ୍ଡାରେ ଯଦି ହେଇଥାଏ, ତାହେଲେ ଆପଣମାନେ ଗୋଲମରିଚ, ଅଦା ତାକୁ ଛେଚିଦେବେ ଆଉ ତୁଳସୀ ରସ, ମହୁ ମିଶାଇ ଦିନକୁ 3-4 ଚାମଚ ଖାଆନ୍ତୁ, ଦେଖିବେ ଗଳା ଦରଜ ଚାଲିଯିବ। ଏହି ଉପାୟଟି ନିଶ୍ଚିତ କରିବେ ଯଦି ଥଣ୍ଡା ଧରିଥିବ ଆଉ ଗଳା ଦରଜ ହେଉଥିବ। ଯଦି ଆପଣଙ୍କୁ ଦାନ୍ତ ରୋଗ ହେଇଥାଏ, ଦାନ୍ତର ପାଇରିଆ ରୋଗ ହେଇଥାଏ, ତାହେଲେ ଅମୃତଭଣ୍ଡା ଯେଉଁ ଭାଙ୍ଗିବେ ତା କ୍ଷୀର ବାହାରିବ। ତା କ୍ଷୀରକୁ ଆଣିକି ଆଉ ଲୁଣ ସହିତ ଦାନ୍ତ ମାଲିସ କଲେ ପାଇରିଆ ରୋଗ ଭଲ ହୋଇଥାଏ। ନିଶ୍ଚିତ ଏହି ଉପାୟଟି କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ମାନେ ଯଦି ଆପଣଙ୍କ ପାଟିରେ, ଜିଭରେ ଘା ହେଇଛି, ତାହେଲେ ଦେଶୀ ଘିଅ ଟିକେ ଉଷୁମ କରିକି ଜିଭରେ ଲଗାଇଲେ ଆପଣଙ୍କର ଘା ତୁରନ୍ତ ଆରାମ ମିଳିଥାଏ ଏବଂ ତୁରନ୍ତ ଭଲ ହୋଇଯାଇଥାଏ। ଏହି ଉପାୟଟି ନିଶ୍ଚିତ କରନ୍ତୁ, ଆପଣଙ୍କୁ ଲାଭ ମିଳିବ।